Sire
ଭିନ୍ନ ଭିନ୍ନ ନଗର କବ୍ୟ ପଞ୍ଚଦେବ ନମସ୍ତୁତେ। ହେ ପ୍ରଭୁ, ଏ ନିଶା ଅର୍ଦ୍ଧରାତ୍ରରେ ବୃଷଭ ବାହନ ଚଢି ମର୍ତ୍ତ୍ୟପୁରକୁ କେଉଁ ଦେବ ବିଜେ କଲ? ଆଚ୍ଛା ଆଚ୍ଛା, ଆମ୍ଭେ ହେଉଛୁ ଜଗତ କର୍ତ୍ତା ଈଶ୍ୱର। ଆପଣ ଯଦି ଜଗତ କରତା ଈଶ୍ୱର, ଆପଣଙ୍କର 49 ନାମ ପ୍ରକାଶ କରନ୍ତୁ। ତାହେଲେ ପ୍ରକାଶ କରୁଛି। ଆଚ୍ଛା। ଶମ୍ଭୁ, ଈଶ, ପଶୁପତି, ଶିବ, ଶ୍ରୀରଙ୍ଗ, ଆଚ୍ଛା। ମହାଦେବ, ସର୍ବ ଈଶାନଂ, ଓ ଶଙ୍କର, ଚନ୍ଦ୍ରଶେଖର, ଆଚ୍ଛା। ଭୂତେଷୁ, ଖଣ୍ଡ ପରଶୁ, ଓ ଗିରିଶ, ଗିରିଶ ମୂଢ, ହଁ ମୃତ୍ୟୁଞ୍ଜୟ, କୃତ୍ତିବାସ, ହଁ ମୀନାକ୍ଷୀ, ପ୍ରଥମ ଦୀପ, ଆଚ୍ଛା। ଶୀତକଣ୍ଠ, ନୀଳକଣ୍ଠ, ଓ ଭୂତାଦି, କପାଳ ଭୂତ, ହଁ ବାମଦେବ, ମହାଦେବ, ଆଚ୍ଛା। ବିରୂପାକ୍ଷ, ତ୍ରିଲୋଚନ, ହଁ ଜଗାରୂଢ, କୁଶାନୁ, ଆଚ୍ଛା। ରେତେଶଂ, ଦୁର୍ଜଟି, ହଁ ନୀଳରୈତଂ, ହରହରିତଂ, ଓ ଭଗତ୍ରୀ, ଅମ୍ବିକା, ଆଚ୍ଛା। ପୁରତଂ, ମନ୍ଦକରୀ, ଓ ଭୀମାରାଣୁ, ରୁଦ୍ରମା, ଏପରି ମୋର 49 ନାମ ପ୍ରକାଶ କରୁଛି। ଆପଣଙ୍କର 49 ନାମ ଶୁଣି ଆମେ ପ୍ରକୃତ ଈଶ୍ୱର ଦେବ ବୋଲି ମନେ କଲୁ, କିନ୍ତୁ ସଙ୍ଗତରେ ପାର୍ବତୀ ନଥିବାରୁ କୌଣସି ନରନାରୀ ମାନେ ଚିହ୍ନି ପାରୁନାହାନ୍ତି। ତାହେଲେ ଡକାଇ ଦଉଛି। ଆଚ୍ଛା। ପ୍ରାଣହିତ ଗଣେଶ ମାତ ପାର୍ବତୀ ଆସ ଆସ
ଜମିବାର ଧର୍ମ ନୁହେଁ ନାରୀଙ୍କର ଧର୍ମ ନୁହେଁ ସ୍ତ୍ରୀଙ୍କର ତୁମ୍ଭ ପାଶେ ଗଲେ ମୁହିଁ ମନ୍ଦିରେ ରହିଲେ ନେଇ, ମନ୍ଦିରେ ରହିଲେ ନେଇ। କହୟୁ ସତ ସାହୁଡ଼ାକି ବନାଇ ସିଆହୁଡ଼ାକି ବନାଇ ସିଆହୁ ସଭାକ ନଦୀ ଭୟ ସଭାକ ନଦୀ ମା ପ୍ରଚରରେ ଚଣ୍ଡିକା ରୁଦ୍ରାଣୀ ସରସ୍ୱତୀ କାଳୀ କ୍ଷଣକା ଭୈରବୀ ଭୀମ ରୂପ ମହାମାୟୀ ଗଙ୍ଗା ଦେବୀ ନମସ୍ତୁତେ ତାରା ଜଗ୍ନି ମୁକ୍ତି ବେଶଂ ଶଙ୍କରାୟ ନମଃ। ହେ ମାତା, ଏ ନିଶା ଅର୍ଦ୍ଧରାତ୍ରରେ ବ୍ରାହ୍ୟ ବାହନ ଚଢି ମର୍ତ୍ତ୍ୟପୁରକୁ କେଉଁ ଦେବୀ ବିଜେ କଲ? ଆଚ୍ଛା ଆଚ୍ଛା ଆମେ ହଉଛୁ ଜଗନ୍ନାଥ ପାର୍ବତୀ ଆପଣ ଯଦି ଜଗତ ମାତା ପାର୍ବତୀ ଆପଣଙ୍କର 17 ଗୋଟି ନାମ ପ୍ରକାଶ କରନ୍ତୁ। ତାହେଲେ ପ୍ରକାଶ କରୁଛି ଆଚ୍ଛା ଉମା କାତ୍ୟାୟନୀ ଗୌରୀ କାଳୀ ଆଚ୍ଛା ଶିବ ଭବାନୀ ହୈମବତୀ ପାର୍ବତୀ ହଁ ରୁଦ୍ରାଣୀ ଅମ୍ବିକା ତ୍ରିପୁରା ଆଚ୍ଛା ଏହିପରି ମୋର 17ଟି ନାମ ପ୍ରକାଶ କରୁଛି ଆପଣଙ୍କର 17 ଗୋଟି ନାମ ଶୁଣି ଆମେ ମାତା ପାର୍ବତୀ ବୋଲି ମନେ କଲୁ। ଏଠାରେ ଈଶ୍ୱର ଦେବ ବିଜେ କରିଛନ୍ତି, ତାଙ୍କ ପାଖକୁ ଆବାହନ କରନ୍ତୁ।
হইল ঝিও মানে ভলে খা এতে রাতিরে তিনটা ঝিও 500 জন কুଆড়ে যাଉଛ ମ ଈଶ୍ୱର ପାର୍ବତୀ କି ଦର୍ଶନ କରିବାକୁ ଆସିଛ ମୁଁ ଫୋନ କରିଥିଲି ଈଶ୍ୱର ପାର୍ବତୀ ବିଜେ କହିଛନ୍ତି ବୋଲି ମହାପାତ୍ରକୁ ଯେ ସିଏ କଣ ସେପଟେ ବହୁତ ପୂଜା ପାଠ ଅଛି ଆସିଲା ବେଳକୁ ଲେଟ୍ ହବ ତମେ ଯଜ୍ଞବନ୍ତ ମନ୍ଦିରରେ ହଉ ଯାଇକି ବସ